ରୋହିତ କରିବେ ନୂଆ ରଣନୀତି। ହଁ ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫି ଦ୍ୱିତୀୟ ଟେଷ୍ଟ ପରାଜୟ ପରେ ଟିମ୍ ଇଣ୍ଡିଆ ପାଇଁ ଖୁବ୍ ମହଙ୍ଗା ପଡ଼ିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପାଇଁ ଟିକେଟ୍ ପାଇବା ଆଶା ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଫାଇନାଲ ଖେଳିବା ପାଇଁ ଭାରତ ପାଖରେ ସୁଯୋଗ ରହିଛି। ସେଥିପାଇଁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ବାକି ସବୁତକ ମ୍ୟାଚ୍ ଭାରତକୁ ବିଜୟ ହେବାକୁ ପଡ଼ିବ। ତେଣୁ ତୃତୀୟ ଟେଷ୍ଟରେ ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇବ ଅଧିନାୟକ ରୋହିତ ଶର୍ମା। ଗୌତମ ଗମ୍ଭୀରଙ୍କ ତୃତୀୟ ଟେଷ୍ଟ ପାଇଁ କିଛି ନୂଆ ପ୍ଲାନ୍ କରିଥିବା ଆଶା କରାଯାଇଛି। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ପାଇଁ ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିପାରେ ବୋଲି ସୂଚନା ମିଳିଛି। ଆଡିଲେଡ୍ରେ ଟେଷ୍ଟରେ ରୋହିତ ମିଡିଲ୍ ଅର୍ଡରରେ ବ୍ୟାଟିଂ କରି କେଏଲ୍ ରାହୁଲଙ୍କ ଓପନିଂ କରିବାର ସୁଯୋଗ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, କିନ୍ତୁ ରାହୁଲ ଏଥିରେ ବିଫଳ ହୋଇଛନ୍ତି। ପ୍ଲେଇଂ 11 ଟେଷ୍ଟରେ ରାହୁଲ ବଡ଼ ପାଳି ଖେଳିବାରେ ଫେଲ୍ ହୋଇଥିବା ବେଳେ ରୋହିତ ମଧ୍ୟ ମିଡିଲ୍ ଅର୍ଡରରେ ନିରାଣ କରିଛନ୍ତି। ତେଣୁ ତୃତୀୟ ଟେଷ୍ଟରେ ନିଜ ସ୍ଥାନକୁ ଫେରିଯାଇଛନ୍ତି ଅଧିନାୟକ ରୋହିତ ଶର୍ମା। ପୁଣି ଥରେ ଜୟସ୍ୱାଲଙ୍କ ସହ ଓପନିଂ କରିବାକୁ ମଇଦାନକୁ ଆସିପାରନ୍ତି ରୋହିତ ଶର୍ମା। ଦୀର୍ଘ ଦିନରୁ ନିଜ ଫର୍ମକୁ ନେଇ ଚିନ୍ତାରେ ଥିବା ରୋହିତ ତୃତୀୟ ଟେଷ୍ଟ ପୂର୍ବରୁ ଦମଦାର ଅଭ୍ୟାସ କରିଛନ୍ତି। ଜସପ୍ରୀତ ବୁମରାଙ୍କ, ମହମ୍ମଦ ସିରାଜ ଏବଂ ଆକାଶ ତ୍ରିପାଠୀଙ୍କ ବୋଲିଂରେ ନିଜକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି ରୋହିତ ଶର୍ମା। ଗତ 12ଟି ଇନିଂସରେ ଅଧିକ ରୋହିତ ମାତ୍ର ଦୁଇ ଥର 20ରୁ ଅଧିକ ରନ୍ କରିବାରେ ସଫଳ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, 8 ଥର ଦୁଇ ଅଙ୍କ ଛୁଇଁବାରେ ଫେଲ୍ ହୋଇଛନ୍ତି ରୋହିତ। ତେଣୁ ଟେଷ୍ଟରେ ନିଜ ପୁରୁଣା ଲୟକୁ ଫେରି ପାଇବା ପାଇଁ ପୁଣି ଥରେ ଓପନିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଇଛି। ଏମିତି ହେଲେ ରାହୁଲ ପୁଣି ଥରେ ମିଡିଲ୍ ଅର୍ଡରରେ ଖେଳିପାରନ୍ତି। ପ୍ରଥମ ଦୁଇଟି ଟେଷ୍ଟର ଓପନିଂ କରିଥିବା କେଏଲ୍ ରାହୁଲ ଏହି ସ୍ଥାନ ହରାଇ ପାରନ୍ତି। ତୃତୀୟ ଟେଷ୍ଟରେ ରୋହିତ ଜୟସ୍ୱାଲଙ୍କ ସହ ଓପନିଂ କଲେ ରାହୁଲ ପୁଣି ଥରେ ମିଡିଲ୍ ଅର୍ଡରକୁ କମ୍ବ୍ୟାକ୍ କରିପାରନ୍ତି। ତେବେ ଏ ନେଇ କୌଣସି ସୂଚନା ମିଳିନାହିଁ। ପ୍ରଥମ ଟେଷ୍ଟରେ ରାହୁଲଙ୍କ ପ୍ରଦର୍ଶନ ବେଶ୍ ହୀନ ରହିଥିଲା। ଏହାର ଆଧାର କରି ରୋହିତ ପୁଣି ଥରେ ରାହୁଲଙ୍କୁ ଓପନିଂ ଦାୟିତ୍ୱ ଦେଇପାରନ୍ତି। ତେବେ ଯେକୌଣସି ପରିସ୍ଥିତି, ଭାରତ ଏହି ସିରିଜ୍ ବିଜୟ ହୋଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। Bureau report, Odisha cricket.